ନମସ୍କାର, ଜୟ ଜଗନ୍ନାଥ। ଦେବସ୍ନାନ ପୂର୍ଣ୍ଣିମା, ଯାହାକୁ ଓଡ଼ିଆରେ ଭଗବାନ ଜଗନ୍ନାଥଙ୍କ ପବିତ୍ର ସ୍ନାନ ଉତ୍ସବ ଭାବରେ ଜଣାଯାଏ, ଏହା ଏକ ଶୁଭ ଆନୁଷ୍ଠାନିକ ସ୍ନାନ ଉତ୍ସବ। ଏହା ହିନ୍ଦୁ ମାସ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ପାଳିତ ହୁଏ। ଏହି ବର୍ଷ ଜୁନ୍ 29 ତାରିଖ 2026ରେ ପାଳିତ ହେବାକୁ ଯାଉଛି। ପୁରୀ ଶ୍ରୀମନ୍ଦିରରେ ଏହି ମହୋତ୍ସବରେ ପରମ୍ପରା ଅନୁସାରେ ଅନୁଷ୍ଠିତ ହୁଏ। ଏହି ଦିନରେ ଆପଣ କ'ଣ କରିବା ଦରକାର, କିପରି ଏହି ପବିତ୍ର ଦିନରେ ନିଜର ଆଧ୍ୟାତ୍ମିକ ବ୍ୟାଙ୍କ ବାଲାନ୍ସ ବଢ଼ାଇବା ଦରକାର, ଏହି ଭିଡ଼ିଓରେ ଜାଣିବା। ପ୍ରଥମେ ଶ୍ରୀମନ୍ଦିରରେ ପ୍ରତ୍ୟୁଷରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ସ୍ନାନବେଦୀକୁ ଅଣାଯାଏ ଏବଂ ସୁନା କୂଅରୁ ପବିତ୍ର ସୁବାସିତ ଜଳର 108 କଳସରେ ସ୍ନାନ କରାଯାଏ। ତେଣୁ ଆପଣ ଯଦି ସ୍ନାନ ପୂର୍ଣ୍ଣିମାରେ ଘରେ ଅଛନ୍ତି, ପୁରୀ ଆସିପାରୁନାହାନ୍ତି, ତେବେ ଆପଣ ପ୍ରତ୍ୟୁଷରୁ ଉଠି ନିଜ ନିତ୍ୟକର୍ମ ସାରି ଠାକୁର ପୂଜା ଆରମ୍ଭ କରିଦିଅନ୍ତୁ। ଯଦି ମହାପ୍ରଭୁଙ୍କର ଦାରୁ ବିଗ୍ରହ ଆପଣଙ୍କ ପୂଜା ଘରେ ଅଛି, ଆପଣ ପୂଜା କରୁଛନ୍ତି, ତେବେ ବର୍ଷ ସାରା କେବଳ ପ୍ରତିବିମ୍ବରେ ଆପଣ ମହାପ୍ରଭୁଙ୍କର ସ୍ନାନ କରାଉଥିବେ। କିନ୍ତୁ ବର୍ଷର ଏହି ଦିନରେ ମହାପ୍ରଭୁମାନଙ୍କର ଶ୍ରୀ ବିଗ୍ରହରେ ପାଣି ବା ଜଳ ବାଜିବା ଆବଶ୍ୟକ। ତେଣୁ ଆପଣ 108 କଳସ ନହେଲେ ମଧ୍ୟ ଆଠଟି ଜଳପୂର୍ଣ୍ଣ ପିତ୍ତଳ କଳସରେ ମହାପ୍ରଭୁଙ୍କ ସ୍ନାନ କରାଇବେ। ସ୍ନାନ ସାରି ମହାପ୍ରଭୁଙ୍କୁ ପୋଛି ମହାପ୍ରଭୁଙ୍କ ବେଶ କରାଇବେ, କାରଣ ସ୍ନାନ ପରେ ଦେବତାମାନଙ୍କୁ ପ୍ରଭୁ ଶ୍ରୀ ଗଣେଶଙ୍କ ସଦୃଶ ସୁସଜ୍ଜିତ କରାଯାଏ। ତେଣୁ ମହାପ୍ରଭୁଙ୍କୁ ଆପଣ ନୂତନ ବସ୍ତ୍ର ପରିଧାନ କରାଇବେ। ସ୍କନ୍ଦ ପୁରାଣ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ଏହି ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କର ପ୍ରଥମ ଥର ସ୍ନାନ କରାଇଥିଲେ ଏବଂ ତାପରେ ପ୍ରତିଷ୍ଠା କରାଇଥିଲେ। ତେଣୁ ପାରମ୍ପରିକ ଭାବରେ ଏହି ଦିନଟିକୁ ମହାପ୍ରଭୁଙ୍କର ଜନ୍ମଦିବସ ରୂପେ ଗ୍ରହଣ କରାଯାଏ। ବେଶ କରିବା ପରେ ଧୂପ ଦୀପ ଦେଇ ଆରତି କରି ଫଳ, ଅନ୍ନ, ଖେଚୁଡ଼ି, ଡାଲମା ଆଦି ନୈବେଦ୍ୟ ରୂପରେ ଅର୍ପଣ କରିବେ। ଏହି ଦିନରେ ମତ୍ସ୍ୟ, ମାଂସ, ଆମିଷ ଆଦି ଗ୍ରହଣ କରିବା ନାହିଁ। ଆପଣ ପିଆଜ, ରସୁଣ ଆଦି ମଧ୍ୟ ଗ୍ରହଣ କରିବେ ନାହିଁ ବା ରନ୍ଧନ କରିବେ ନାହିଁ। ଯେଉଁମାନେ ଅରୁଆ ଖାଆନ୍ତି, ସେମାନେ ଅରୁଆରେ ରହିପାରିବେ ଏବଂ ଯେଉଁମାନେ ଅରୁଆ ଖାଇପାରିବେ ନାହିଁ, ସେମାନେ ଉଷୁନା ଖାଇପାରିବେ, କିନ୍ତୁ ବିନା ପିଆଜ ଓ ରସୁଣରେ ଖାଦ୍ୟ ଗ୍ରହଣ କରିବେ। ଲାଉ, ପାଣି କଖାରୁ, ପୋଇ, ମସୁର ଡାଲି ଆଦି ଯାହା ସବୁ ଓଷା ବ୍ରତ ଦିନରେ ଖିଆଯାଏ ନାହିଁ, ଏହିସବୁ ପରିବା ନିଷେଧ ରହିବ। ଯେହେତୁ ମହାପ୍ରଭୁ ବର୍ଷଯାକ ପ୍ରତିବିମ୍ବ ସ୍ନାନ କରିଥାନ୍ତି ଏବଂ ସ୍ନାନ ପୂର୍ଣ୍ଣିମାରେ ପ୍ରତ୍ୟକ୍ଷ 108 କଳସ ଜଳରେ ସ୍ନାନ କରନ୍ତି, ତେଣୁ ସ୍ନାନ ପରେ ମହାପ୍ରଭୁଙ୍କୁ ଜ୍ୱର ଆସିଥାଏ ଏବଂ ମହାପ୍ରଭୁ ସ୍ନାନବେଦୀରୁ ରତ୍ନବେଦୀକୁ ନଯାଇ ଅନବସର ପିଣ୍ଡିକୁ ଯାଆନ୍ତି ଓ ସେଠାରେ ମହାପ୍ରଭୁଙ୍କର 15 ଦିନ ଧରି ସେବା ଚାଲିଥାଏ। ଅନବସର ଗୃହରେ ଦୈତାପତିଙ୍କୁ ଛାଡ଼ି ଅନ୍ୟ କାହାକୁ ପ୍ରବେଶର ଅନୁମତି ନଥାଏ ଏବଂ ସେଠାରେ କୌଣସି ଘଣ୍ଟ, ଘଣ୍ଟି, ହୁଳହୁଳି ପଡ଼ିନଥାଏ। ସେବକମାନେ ମଧ୍ୟ ଧୀର ସ୍ୱରରେ କଥା ହୋଇଥାନ୍ତି। ଯେହେତୁ ମହାପ୍ରଭୁ ବିଶ୍ରାମ କରୁଥାନ୍ତି, ତେଣୁ ଏହା ଯେପରି ମହାପ୍ରଭୁଙ୍କର ବିଶ୍ରାମକୁ ବ୍ୟାଘାତ କରିବେ ନାହିଁ, ତାହାର ବିଶେଷ ଧ୍ୟାନ ଦିଆଯାଇଥାଏ। ତେଣୁ ସ୍ନାନ ପୂର୍ଣ୍ଣିମାର ଆଗାମୀ 15 ଦିନ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ବିଶେଷ ସେବା କରିପାରିବେ। ମହାପ୍ରଭୁଙ୍କୁ ଏହି 15 ଦିନ ତୁଳସୀ ଦିଆଯାଏ ନାହିଁ। କେବଳ ଅଳ୍ପ କିଛି ଧଳା ଫୁଲ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, ଯେପରି ମହାପ୍ରଭୁଙ୍କୁ କଷ୍ଟ ହେବ ନାହିଁ। ମହାପ୍ରଭୁଙ୍କୁ କେବଳ ଫଳ ଭୋଗ ଲଗାଇବେ। ପୂଜା କରିବା ସମୟରେ ବହୁତ ଜୋରରେ ତାଳି, ଘଣ୍ଟି ବଜାଇବେ ନାହିଁ। 15 ଦିନ ପରେ ଯେଉଁଦିନ ନବଯୌବନ ଦର୍ଶନ, ସେହିଦିନ ମହାପ୍ରଭୁଙ୍କୁ ଭଲ ଭାବରେ ସଜାଇ କରି ଧୂପ ଆଳତି କରି ଅନ୍ନ, ଖେଚୁଡ଼ି ଭୋଗ ଲଗାଇ ପାରିବେ। ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରିପାରିବେ। ଆପଣଙ୍କର ଯଦି କିଛି ପ୍ରଶ୍ନ ଅଛି, ଆପଣମାନେ କମେଣ୍ଟରେ ପଚାରିବେ। ଦେଖା ହେବ ଆଉ ଗୋଟେ।